ବାହାଘରରେ ଆପଣ ନାଗିନୀ ଡ୍ୟାନ୍ସ ନାଚ କରିଥିବେ, ହେଲେ ସତସତିକା ନାଗସାପ ଧରି ନାଚ କରିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। କଥାଟା ବିଶ୍ୱାସ ନହେଲେ ବି ସତ, ନାଗ ସାପ ସହ ନାଗିନୀ ନାଚରେ ଝୁମିଲେ ବରଯାତ୍ରୀ। ଏଭଳି ଏକ ଦୃଶ୍ୟ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଚିଆ ଅଞ୍ଚଳରୁ। ବାହାଘର ଡିଜେରେ ନାଗିନ ଗୀତରେ ସତସତିକା ନାଗସାପ ସହ ନାଚ କରିବା ଭିଡ଼ିଓ ଭାଇରାଲ ହେବା ପରେ ସାପ ଧରି ନାଚିବା ଏବଂ ଏହି ଘଟଣାରେ ବନ ବିଭାଗ ପାଖରେ ପହଞ୍ଚିବା ପରେ କରଞ୍ଚିଆ ବନ ବିଭାଗ ନାଗସାପ ସାପୁଆ କେଳା ସହ ପାଞ୍ଚ ଜଣଙ୍କୁ ଘଟଣାରେ ଅଟକ ରଖିଛି। ବନ ବିଭାଗ ତା ସହିତ ଡିଜେ ଗାଡ଼ିକୁ ମଧ୍ୟ ଜବତ କରିଛି। ତେବେ ସାପୁଆ କେଳା ଜଣକ ଯାଜପୁର ଅଞ୍ଚଳର ରାମ ସିଂ ବୋଲି ଜଣାପଡ଼ିଛି। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଘଟଣାରେ ଅନ୍ୟ କେହି ଦୋଷୀ ଥିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ସକାଳ ଖବର।